କଳାର ପ୍ରକୃତ ମୂଲ୍ୟ କ'ଣ ହେଇପାରେ? ଆଚ୍ଛା, ଅସ୍କାର ୱାଇଲ୍ଡଙ୍କର ଗୋଟେ ବହୁତ ସୁନ୍ଦର କାହାଣୀ ଅଛି, ଦ ନାଇଟିଙ୍ଗେଲ୍ ଆଣ୍ଡ ଦ ରୋଜ୍। ଏଥିରେ ଠିକ୍ ଏଇ ପ୍ରଶ୍ନଟାକୁ ନେଇ ଦୁଇଟା ପୁରା ଅଲଗା ଦୁନିଆ ମୁହାଁମୁହିଁ ହେଇଛନ୍ତି। ଗୋଟେ ପଟେ ଅଛି ଭାବନା ଆଉ ଅନ୍ୟପଟେ ତର୍କ। ଚାଲନ୍ତୁ ଏଇ ଯୋଉ ଟକ୍କର ତାକୁ ଟିକେ ଭଲ ଭାବରେ ବୁଝିବା। ତେବେ ଗୋଟେ ଗୀତର ପ୍ରକୃତ ମୂଲ୍ୟ କ'ଣ? ସେଟା କ'ଣ ଖାଲି ତାର ସୁନ୍ଦର ପଣିଆ ଭିତରେ ଥାଏ, ନା ତାର କିଛି କାମରେ ଆସିବା ଦରକାର? ଏଇ ପ୍ରଶ୍ନଟା ହିଁ ପୂରା କାହାଣୀର ମୂଳ କଥା। ଆଉ ଏଇଠୁଳି ଆରମ୍ଭ ହୁଏ ଦୁଇଟା ଅଲଗା ଅଲଗା ଚିନ୍ତାଧାରା ଭିତରେ ଲଢ଼େଇ। କାହାଣୀର ଆରମ୍ଭରେ ଆମେ ଦେଖୁଛେ ନାଇଟିଙ୍ଗେଲକୁ। ସେ ହେଉଛି କଳା ଆଉ ଆଦର୍ଶର ଗୋଟେ ଜୀବନ୍ତ ରୂପ। ତେବେ ସେ ଦେଖୁଛି ଗୋଟେ ଦୁଃଖୀ ଛାତ୍ରକୁ ଆଉ ମନେ ମନେ ଭାବି ନେଉଛି ଯେ ଏଇ ହେଉଛି ଜଣେ ପ୍ରକୃତ ପ୍ରେମୀ। ବାସ୍, ତାପରେ ସେ ଛାତ୍ରର ପ୍ରେମକୁ ସଫଳ କରିବା ପାଇଁ ଗୋଟେ ଲାଲ ଗୋଲାପ ଆଣିଦେବାକୁ ପଣ କରୁଛି। ଆଉ ଦେଖନ୍ତୁ, ନାଇଟିଙ୍ଗେଲ୍ ପାଇଁ ପ୍ରକୃତ ପ୍ରେମୀ କଥାଟା ଖାଲି ଗୋଟେ ଶବ୍ଦ ନୁହେଁ, ଏଇଟା ତା ପାଇଁ ଗୋଟେ ବିଶ୍ୱାସ। ସେ ଭାବୁଥିଲା ପ୍ରେମଟା ନା ବଡ଼ ବଡ଼ ଦର୍ଶନଶାସ୍ତ୍ରଠୁ ବି ବେଶୀ ଜ୍ଞାନୀ ଆଉ କ୍ଷମତାଠୁ ବି ବେଶୀ ଶକ୍ତିଶାଳୀ। ଆଉ ଏହି ବିଶ୍ୱାସୀ ତାକୁ ସବୁ କାମ କରିବାକୁ ବାଟ ଦେଖାଉଥିଲା। କିନ୍ତୁ କାହାଣୀରେ ମୋଡ଼ ଆସୁଛି ଠିକ୍ ଏଇଠି। ନାଇଟିଙ୍ଗେଲ୍ ସେ ଛାତ୍ରକୁ ଖାଲି ଦେଖୁନଥିଲା, ସେ ନିଜ ମନରେ ଥିବା ପ୍ରେମର ଯେତେ ସବୁ ଆଦର୍ଶ ଥିଲା ସବୁତକ ସେ ଛାତ୍ର ଉପରେ ଲଦି ଦେଉଥିଲା। ମାନେ ସେ ଛାତ୍ରକୁ ଗୋଟେ ପ୍ରତୀକ ଭାବି ନେଇଥିଲା। ଆଉ ଏଇଟା ଥିଲା ଗୋଟେ ଭୟଙ୍କର ଭୁଲ, ଯାହା ପୁରା କାହାଣୀକୁ ଗୋଟେ ଦୁଃଖଦ ମୋଡ଼ ଦେଇଦେଲା। ଆଚ୍ଛା, ଏବେ ଆସନ୍ତୁ ସେ କଳାକୃତି ବିଷୟରେ କଥା ହେବା, ଯାହାକୁ ତିଆରି କରିବା ପାଇଁ ନାଇଟିଙ୍ଗେଲ୍ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା। ତାର ଗୀତଟା ଖାଲି ଗୋଟେ ସାଧାରଣ ସଙ୍ଗୀତ ନଥିଲା, ନା, ଏଇଟା ଥିଲା ସିଧା ତା ଆତ୍ମାର ପ୍ରତିଫଳନ। ତା ଗୀତଟାକୁ ଖାଲି ଶୁଣି ହେବନି, ତାକୁ ଅନୁଭବ କରିବାକୁ ପଡ଼ିବ। ତାର ଡେଣାଗୁଡ଼ାକ ଦେଖିଲେ ଲାଗୁଥିଲା ଯେମିତି ଜଳୁଥିବା ନିଆର ଶିଖା, ପୁରାପୁରି ଲାଲ। ଏଇଟା ଥିଲା ତା ଆବେଗର ପ୍ରତୀକ। ଆଉ ତାର ସ୍ୱର, ଓହୋ, ଯେମିତି ମହୁ ଝରୁଥିଲା। ଏପଣିକି ତା ନିଶ୍ୱାସରୁ ବି ଚନ୍ଦନର ବାସ୍ନା ଆସୁଥିଲା। ନାଇଟିଙ୍ଗେଲ୍ ନିଜେ ବି ତା ଗୀତ ବିଷୟରେ କହିଥିଲା, ମୋ ସ୍ୱରଟା ଗୋଟେ ରୂପା ପାତ୍ରର ବାହାରୁଥିବା ପାଣିର ବୁଦବୁଦ ଭଳି। କେତେ ସୁନ୍ଦର କଥା! ଏଇ ଉପମାଟା ତା କଳାର ଶୁଦ୍ଧତା ଆଉ ନିର୍ମଳ ସୌନ୍ଦର୍ଯ୍ୟକୁ ପୂରାପୂରି ଦେଖାଇ ଦେଉଛି। କହିବାକୁ ଗଲେ ଏଇଟା ହିଁ ହେଉଛି କଳାର ସବୁଠୁ ଉଚ୍ଚ ସ୍ତର। କିନ୍ତୁ ଯେତେବେଳେ ଏଇ ଅଦ୍ଭୁତ କଳା ତାର ଦର୍ଶକ ପାଖରେ ପହଞ୍ଚିଲା, ସେତେବେଳେ ପୂରା ସିନ୍ ହିଁ ବଦଳିଗଲା। ଏବେ ଚାଲନ୍ତୁ ଛାତ୍ରର ନଜରରୁ ଦେଖିବା। ସେଇ ଛାତ୍ର ଯିଏ ଦୁନିଆକୁ ଖାଲି ତର୍କ ଆଉ ବାସ୍ତବତାର ଚଷମା ପିନ୍ଧି ଦେଖୁଥିଲା। ଏତେ ସୁନ୍ଦର ମନଛୁଆଁ ଗୀତଟେ ଶୁଣିବା ପରେ ଛାତ୍ରର ମୁଣ୍ଡରେ ପ୍ରଥମ କଥା କ'ଣ ଆସିଲା ଜାଣିଛନ୍ତି? ସେ ଭାବିଲା, ହେଲେ ଏହାର ମାନେ କ'ଣ? ବାସ୍, ଏଇ ଗୋଟିଏ ପ୍ରଶ୍ନ। ଆଉ ଏଇଥିରେ ହିଁ କଳା ଆଉ ତର୍କ ଭିତରେ ଥିବା ଆକାଶ ପାତାଳ ଫରକଟା ପୂରା ସାମ୍ନାକୁ ଆସିଯାଉଛି। ସେ ଛାତ୍ରଟା ଗୀତକୁ ବୁଝିପାରିଲା ନାହିଁ। ଆଉ କାହିଁକି ବୁଝିବ? କାରଣ ତାର ପୂରା ଦୁନିଆଟା ତ ଖାଲି ବହିପତ୍ର ଭିତରେ ବନ୍ଦ ଥିଲା। ଯାହା ବହିରେ ଲେଖା ହେଇନି, ସେ ଜିନିଷର ତା ପାଇଁ କିଛି ମୂଲ୍ୟ ନଥିଲା। ସେ ହୃଦୟରେ ଅନୁଭବ କରିବା ବଦଳରେ ମୁଣ୍ଡ ଖଟେଇ ତାର ବିଶ୍ଳେଷଣ କରୁଥିଲା। ଆଉ ତାର କାମ କରିବାର ତରିକା ବି ଠିକ୍ ସେମିତି ଥିଲା, ପୂରାପୂରି ମେସିନ୍ ଭଳି। ଷ୍ଟେପ୍ 1, ସେ କୌଣସି ଭାବନା ନ ରଖି ଗୀତଟାକୁ ଶୁଣିଲା। ଷ୍ଟେପ୍ 2, ପକେଟରୁ ଗୋଟେ ନୋଟବୁକ୍ ଆଉ ପେନ୍ସିଲ୍ କାଢ଼ିଲା। ଆଉ ଷ୍ଟେପ୍ 3, ନୋଟ୍ସ ଲେଖିବା ଆରମ୍ଭ କରିଦେଲା। ଦେଖନ୍ତୁ, ଏଠି କୌଣସି ଭାବନା ନାହିଁ, ଖାଲି ତଥ୍ୟ ସଂଗ୍ରହ ଚାଲିଛି। ତ ଏଇ ଯୋଉ ତଥ୍ୟ ସଂଗ୍ରହ ହେଲା, ତାପରେ ଆସିଲା ଫଇସଲା। କଳା ଉପରେ ତର୍କର ଗୋଟେ ଶୁଖିଲା, ନିରସ ଆଉ ପୂରାପୂରି ଭାବନାହୀନ ରାୟ। ଛାତ୍ରର ଯେଉଁ ସମାଲୋଚନା ଥିଲା, ସେଇଟା ପୂରାପୂରି ତର୍କ ଉପରେ ତିଆରି। ତା ମତରେ ଦେଖନ୍ତୁ, ପଏଣ୍ଟ ନମ୍ବର 1, ଏଥିରେ ଖାଲି ଷ୍ଟାଇଲ ଅଛି କିନ୍ତୁ କିଛି ଆନ୍ତରିକତା ନାହିଁ। ପଏଣ୍ଟ ନମ୍ବର 2, ଏଥିରେ ଅସଲି ଭାବନା ବି ନାହିଁ। ପଏଣ୍ଟ ନମ୍ବର 3, ଏ ଗୀତଟା କାହା ପାଇଁ ବଳିଦାନ ଦେଇପାରିବନି। ଆଉ ସବୁଠୁ ବଡ଼ କଥା, ପଏଣ୍ଟ ନମ୍ବର 4, ଏଇଟା କୌଣସି କାମରେ ଆସିବନି। ଶେଷରେ ସେ ନିଜର ରାୟ ଶୁଣେଇଲା। ହଁ, ମାନିବାକୁ ପଡ଼ିବ ଯେ ଏଥିରେ କିଛି ସୁନ୍ଦର ସ୍ୱର ଅଛି, କିନ୍ତୁ ସେଗୁଡ଼ାକର କିଛି ମାନେ ନାହିଁ, କି ସେଥିରୁ କିଛି ଫାଇଦା ବି ନାହିଁ। ଏଇଟା ଥିଲା ତାର ଶେଷ କଥା। ମାନେ କଳାର ସୁନ୍ଦରପଣିଆକୁ ମାନିଲା, ହେଲେ ତାର ମୂଲ୍ୟକୁ ପୂରାପୂରି ନାକଚୋରି ଦେଲା। ତ ଏଇଟା ହିଁ ଥିଲା ସେଇ ଦୁଇଟା ଅଲଗା ଅଲଗା ଦୁନିଆ ଭିତରର ଟକ୍କର। ଗୋଟେ ପଟେ ଥିଲା ନିଃସ୍ୱାର୍ଥପର କଳା, ଆଉ ଅନ୍ୟପଟେ ଥିଲା ପୂରାପୂରି ସ୍ୱାର୍ଥପର ତର୍କ। ଆଉ ଏଇ ଦୁହିଁଙ୍କ ଭିତରେ ଯୋଉ ପାଚେରୀ ଥିଲା ନା, ସେଇଟା ଏତେ ଉଚ୍ଚା ଥିଲା ଯେ ତାକୁ ଡେଇବା କାହା ପକ୍ଷେ ସମ୍ଭବ ନଥିଲା। ଏ ଦୁଇଟା ଚରିତ୍ର ଭିତରେ ଯେଉଁ ଫରକ, ତାକୁ ବହୁତ ସହଜରେ ବୁଝିହେବ। ଦେଖନ୍ତୁ, ଗୋଟେ ପଟେ ଅଛି ନାଇଟିଙ୍ଗେଲ୍, ଯିଏ କଳା, ଭାବନା, ବଳିଦାନ ଆଉ ହୃଦୟର ପ୍ରତୀକ। ଆଉ ଠିକ୍ ତାର ବିପରୀତରେ ଅଛି ଛାତ୍ର, ଯିଏ ତର୍କ, ବୁଦ୍ଧି, ବ୍ୟବହାରିକତା ଆଉ ମସ୍ତିଷ୍କର ପ୍ରତୀକ। ଆଉ ଶେଷରେ ଯାହା ହେଲା, ସେଇଟା ବହୁତ ଦୁଃଖଦ ଥିଲା। ଗୋଟେ ଦୁନିଆ ଆଉ ଦୁନିଆକୁ କେବେ ବି ବୁଝିପାରିଲା ନାହିଁ। ଆଉ ଫଳ କ'ଣ ହେଲା?
ନାଇଟିଙ୍ଗେଲର ସେଇ ଯେଉଁ ମହାନ ବଳିଦାନ, ଯାହାପାଇଁ ସେ ଏତେ ସବୁ କଲା, ତାପାଇଁ ସେଟା ପୂରାପୂରି ଅର୍ଥହୀନ ହୋଇଗଲା। ତେବେ ଏ କାହାଣୀ ଶେଷରେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ି ଦେଇଯାଉଛି। ଯେତେବେଳେ କଳା ପାଇଁ କିଛି ମୂଲ୍ୟ ଦେବାକୁ ପଡ଼େ, ସେଇ ମୂଲ୍ୟଟା ପ୍ରକୃତିରେ କିଏ ଦେବା କଥା? କଳାକାର ନା ଦର୍ଶକ? ଏ କଥା ଟିକେ ଭାବିବାର ଅଛି।